ପିଲାମାନେ ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ଆଲୋଚନା କରିବା। ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ପ୍ରଥମେ ଆମେ ଧ୍ୱନି ବିଷୟରେ ଜାଣିବା। ଭାଷାର ମୂଳ ଉପାଦାନ ଧ୍ୱନି। ପ୍ରତ୍ୟେକ ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି। ତେବେ ଭାଷା କାହାକୁ କୁହାଯାଏ ତା ମଧ୍ୟ ଜାଣିବା ଉଚିତ। ମନେ ରଖ, ଭାଷା କାହାକୁ କୁହାଯାଏ? ଭାଷା କହିବା ଓ ବୁଝିବା ପାଇଁ, ପିଲାମାନେ ମନେ ରଖ, କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ ତାକୁ ଭାଷା କୁହାଯାଏ। କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ ତାକୁ ଭାଷା କୁହାଯାଏ। ଭାଷାର ମୂଳ ଉପାଦାନ ଧ୍ୱନି। ତେବେ ଧ୍ୱନି ବିଷୟରେ ଏବେ ଆଲୋଚନା କରିବା। ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାକୁ ଧ୍ୱନି କୁହାଯାଏ। ଆମ ଚାରିପାଖରେ ଯେତେ କମ୍ପନ ସୃଷ୍ଟି ହେଉଛି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ, ଯାହା ଆମ କାନକୁ ଶୁଣାଯାଉଛି ତାକୁ ଧ୍ୱନି କୁହାଯାଏ। ମେଘ ବର୍ଷିଲେ ଟପର ଟପର ଧ୍ୱନି ହୁଏ। ପବନ ବହିଲେ ସୁ ସୁ ଧ୍ୱନି ହୁଏ। ତୁମେ ଶୁଣିଥିବ, ମେଘ ବର୍ଷିଲେ ଟପର ଟପର ଧ୍ୱନି ହୁଏ, ପବନ ବହିଲେ ସୁ ସୁ ଧ୍ୱନି ହୁଏ, ଘଡ଼ଘଡ଼ି ମାରିଲେ ଘଡ଼ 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 ଗର୍ଜନ ଶୁଭେ। ସେମିତି ଗାଡ଼ି ଘୋଡ଼ାର ଧ୍ୱନି ଅଛି। ଗାଡ଼ି ଘୋଡ଼ା ଚାଲିଲା ବେଳେ ବିଭିନ୍ନ ପ୍ରକାର ଧ୍ୱନି ସୃଷ୍ଟି ହୁଏ। ପଶୁପକ୍ଷୀମାନଙ୍କର ଧ୍ୱନି ଅଛି। ବାଘର ଗର୍ଜନ, ସିଂହର ଗର୍ଜନ, ପକ୍ଷୀମାନଙ୍କର କିଚିରି ମିଚିରି ସ୍ୱର, ପଶୁପକ୍ଷୀମାନଙ୍କର ଧ୍ୱନି ଅଛି। କୀଟପତଙ୍ଗମାନଙ୍କର ଧ୍ୱନି ମଧ୍ୟ ଅଛି। ତେଣୁ ଘଡ଼ଘଡ଼ି ମାରିଲେ ଗର୍ଜନ ଶୁଭେ। ସେମିତି ଗାଡ଼ି ଘୋଡ଼ାର ଧ୍ୱନି ଅଛି। ପଶୁପକ୍ଷୀ କୀଟପତଙ୍ଗମାନଙ୍କର ମଧ୍ୟ ଧ୍ୱନି ସୃଷ୍ଟି କରିବାର କ୍ଷମତା ଅଛି। କିନ୍ତୁ ମଣିଷ ଏକମାତ୍ର ପ୍ରାଣୀ ଯିଏ ନିଜ ପ୍ରୟାସ ଦ୍ୱାରା, ପ୍ରୟାସ ଅର୍ଥାତ୍ ଚେଷ୍ଟା, ମଣିଷ ଏକମାତ୍ର ପ୍ରାଣୀ ଯେ ନିଜ ପ୍ରୟାସ ଦ୍ୱାରା ବା ନିଜ ଚେଷ୍ଟା ଦ୍ୱାରା ଧ୍ୱନିକୁ ନିୟନ୍ତ୍ରଣ କରି ଉପସ୍ଥାପନ କରିପାରେ ବା ପ୍ରକାଶ କରିପାରେ। ମଣିଷ ଏକମାତ୍ର ପ୍ରାଣୀ ଯେ ନିଜ ପ୍ରୟାସ ଦ୍ୱାରା ଧ୍ୱନିକୁ ନିୟନ୍ତ୍ରଣ କରି ଉପସ୍ଥାପନ କରିପାରେ। ନିଜର ଚେଷ୍ଟା ଦ୍ୱାରା ନିଜ ଭିତରର ଧ୍ୱନିକୁ ନିୟନ୍ତ୍ରଣ କରି ସେ ଉପସ୍ଥାପନ କରିବା, ପ୍ରକାଶ କରେ। ଏପରିକି ମନ ଭିତରେ ସୃଷ୍ଟି ହେଉଥିବା ଭାବକୁ ନିୟନ୍ତ୍ରଣ କରି ମଣିଷ ଚୁପ୍ ରହିପାରେ। ମଣିଷ ଏକମାତ୍ର ଜୀବ, ତା ମନର ଭାବକୁ ସେ ନିୟନ୍ତ୍ରଣ କରି ଦରକାର ବେଳେ ଚୁପ୍ ରହିପାରେ। କଥା ବୁଲେଇ ବଙ୍କେଇ କହିପାରେ କିମ୍ବା ରୋକଠୋକ ସତ କହିଦେଇପାରେ। ପୁଣି ଇଚ୍ଛା ଅନୁସାରେ ଧୀରେ କହିପାରେ, ବଡ଼ ପାଟିରେ ଚିତ୍କାର କରି କହିପାରେ ଏବଂ ଆଉ ଅନ୍ୟ ଶୈଳୀରେ ମଧ୍ୟ ବ୍ୟବହାର କରିପାରେ। ମଣିଷ ଏକମାତ୍ର ଜୀବ ଯିଏକି ମନ ଭିତରେ ସୃଷ୍ଟି ହେଉଥିବା ଭାବକୁ ନିୟନ୍ତ୍ରଣ କରି ଚୁପ୍ ରହିପାରେ, କଥା ବୁଲେଇ ବଙ୍କେଇ କହିପାରେ, ରୋକଠୋକ ସତ କହିଦେଇପାରେ, ପୁଣି ଇଚ୍ଛା ଅନୁସାରେ ଧୀରେ କହିପାରେ, ବଡ଼ ପାଟିରେ ଚିତ୍କାର କରି କହିପାରେ ଓ ଆଉ ଅନ୍ୟ ଶୈଳୀ ମଧ୍ୟ ବ୍ୟବହାର କରିପାରେ। ଏତେ ସବୁ ଧ୍ୱନି ନିୟନ୍ତ୍ରଣ କରିବାର କ୍ଷମତା କେବଳ ମଣିଷର ଅଛି। ତେଣୁ ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହୋଇଥିବା ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବା ଓ ଶୁଣି ହେଉଥିବା କମ୍ପନକୁ ବୁଝାଏ। ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହୋଇଥିବା ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବା ଓ ଶୁଣି ହେଉଥିବା କମ୍ପନକୁ ବୁଝାଏ। କହି
ଓ ଶୁଣି ହେଉଥିବାରୁ ଏହାକୁ ଭାଷିକ ଧ୍ୱନି କୁହାଯାଏ। ଭାଷିକ ଧ୍ୱନି କହି ଓ ଶୁଣି ହେଉଥିବାରୁ ଏହାକୁ ଭାଷିକ ଧ୍ୱନି କୁହାଯାଏ। ଏ ହେତୁ ଚିତ୍କାର କିମ୍ବା ହୁଇସିଲ୍ ମାରିବା, ଚିତ୍କାର କରିବା କିମ୍ବା ହୁଇସିଲ୍ ମାରିବା ଇତ୍ୟାଦି ଧ୍ୱନି ଭାଷିକ ଧ୍ୱନି ନୁହନ୍ତି, କାରଣ ଏସବୁ ଶବ୍ଦ ଗଠନ କରିବାର କ୍ଷମତା ରଖନ୍ତି ନାହିଁ। ଏ ଯେଉଁ ଧ୍ୱନି ଗୁଡ଼ିକ ଚିତ୍କାର କରିବା, ହୁଇସିଲ୍ ମାରିବା, ଏହି ଧ୍ୱନି ଗୁଡ଼ିକ ଶବ୍ଦ ଗଠନ କରିବାର କ୍ଷମତା ରଖନ୍ତି ନାହିଁ। ଏହି ଧ୍ୱନି ଗୁଡ଼ିକର ଶବ୍ଦ ଗଠନ କରିବାର କ୍ଷମତା ନାହିଁ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, କ, ଖ, ଗ ଆଦି ଭାଷିକ ଧ୍ୱନି। କାରଣ ଏହାକୁ ନେଇ ଅଖ କହିହେବ, ଆଇ କହିହେବ, ସେମିତି କଳ, ଖଳ, ଗଳ ଆଦି ଅର୍ଥ ଥିବା ସଂକେତ ତିଆରି କରିହେବ। ଏଇ ଯେଉଁ ଅକ୍ଷର ଗୁଡ଼ିକ କୁହାଗଲା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, କ, ଖ, ଗ, ଏଇ ଯେଉଁ ଭାଷିକ ଧ୍ୱନି ଗୁଡ଼ିକୁ ନେଇ ଆମେ ଅଖ, ଆଇ, ସେମିତି କଳ, ଖଳ, ଗଳ ଆଦି କହିଥାଉ। ତେଣୁ ସେ କଥା କୁହାଯାଉଛି ଏହି ଯେଉଁ ଭାଷିକ ଧ୍ୱନି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, କ, ଖ, ଗ ଆଦି ଭାଷିକ ଧ୍ୱନି। କାରଣ ଏଇ ଧ୍ୱନି ଗୁଡ଼ିକୁ ନେଇ ଆମେ ଅଖ, ଆଇ, କଳ, ଖଳ, ଗଳ ଆଦି ଅର୍ଥ ଥିବା ସଂକେତ ତିଆରି କରିଥାଉ। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଭାଷିକ ଧ୍ୱନି, କାରଣ ଏହି ଧ୍ୱନି ଗୁଡ଼ିକୁ ନେଇ ଅର୍ଥ ଥିବା ସଂକେତ ତିଆରି କରି ହେବ। ଏହିପରି ପୃଥିବୀର ସବୁ ଭାଷାର ନିଜସ୍ୱ ଭାଷିକ ଧ୍ୱନି ରହିଛି। ପୃଥିବୀର ସବୁ ଭାଷାର ନିଜର ଭାଷିକ ଧ୍ୱନି ରହିଛି। ଏଥିରୁ କେତେକ ଧ୍ୱନି ସମାନ, କେତେକ ଅସମାନ ହୋଇପାରେ। ଏହି ଭାଷିକ ଧ୍ୱନି ମଧ୍ୟରୁ କେତେକ ଧ୍ୱନି ସମାନ, କେତେକ ଧ୍ୱନି ଅସମାନ ହୋଇପାରେ। ସୁତରାଂ ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ଓ ଉଚ୍ଚାରିତ ହୁଏ ତାହା ଧ୍ୱନି। ପିଲାମାନେ, ତେବେ ଆମେ ଜାଣିବା ଧ୍ୱନି କାହାକୁ କୁହାଯାଏ। ମନେ ରଖ, ଧ୍ୱନି କାହାକୁ କୁହାଯାଏ? ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ ତାହା ଧ୍ୱନି। ମନେ ରଖ, ଧ୍ୱନି କାହାକୁ କୁହାଯାଏ? ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ ତାହା ଧ୍ୱନି। ତେବେ ପିଲାମାନେ, ତୁମେ ତ ଧ୍ୱନି ବିଷୟରେ ଜାଣିଲ। ଏବେ ଆମେ ଲିପି ବିଷୟରେ ଆଲୋଚନା କରିବା। ଲିପି କ'ଣ ଆମେ ତାହା ଜାଣିବା। ଲିପି, ଆମେ କହିବା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ ତାର ଦେଖି ହେଉଥିବା ଆକାରଟି ହେଉଛି ଲିପି। ଆମେ କହିବା ବେଳେ ଯେଉଁ ଧ୍ୱନିକୁ ଉଚ୍ଚାରଣ କରୁ ତାର ଦେଖି ହେଉଥିବା ରୂପଟା ହେଉଛି ଲିପି। ତାର ଦେଖି ହେଉଥିବା ଆକାରଟି ହେଉଛି ଲିପି। ମାଟି ଘର ଗୁଡ଼ିକୁ ସ୍ୱଚ୍ଛ ରଖିବାକୁ ଲିପାଯାଏ। ତୁମେ ଦେଖିଥିବ, ମା' ମାନେ ମାଟି ଘରକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ଗୋବର ଓ ମାଟିରେ ଲିପନ୍ତି। କାନ୍ଥ ବା ପଟାରେ ରଙ୍ଗ ଲିପାଯାଏ। ତୁମେ ଦେଖିଥିବ, କାନ୍ଥରେ, ପଟାରେ ରଙ୍ଗ ଦିଆଯାଏ। ସାଧାରଣ ଭାବେ ଲିପିବା ଶବ୍ଦର ଅର୍ଥ କ'ଣ? ବୋଳିବା। ସାଧାରଣ ଭାବେ ଲିପିବା ଶବ୍ଦ ବୋଳିବା ଅର୍ଥରେ ପ୍ରୟୋଗ ହୁଏ। ଶୁଣାଯାଉଥିବା ଧ୍ୱନି ଗୁଡ଼ିକୁ ଦେଖିବା ପାଇଁ ପଥର କାନ୍ଥ, ତମ୍ବା ପଟା, କନା ବା କାଗଜରେ ଏପରି ନିର୍ଦ୍ଦିଷ୍ଟ ଢଙ୍ଗରେ ବୋଳି ଦିଆଯାଏ ବା ଲିପି ଦିଆଯାଏ ଓ ତାହା ସେହି ଧ୍ୱନିର ପ୍ରତୀକ ବୋଲି ଶିଖାଇ ଦିଆଗଲେ ଆମେ ସେହି ଲିପା ଯାଇଥିବା ରୂପକୁ ଦେଖି ଉଦ୍ଦିଷ୍ଟ ଧ୍ୱନି ଉଚ୍ଚାରଣ କରୁ। କ'ଣ ହୁଏ? ଶୁଣାଯାଉଥିବା ଧ୍ୱନି ଗୁଡ଼ିକୁ ଦେଖିବା ପାଇଁ, ଶୁଣାଯାଉଥିବା ଧ୍ୱନି ଗୁଡ଼ିକୁ ଦେଖିବା ପାଇଁ ପଥର କାନ୍ଥ, ତମ୍ବା ପଟା, କନା ବା କାଗଜରେ ଏପରି ନିର୍ଦ୍ଦିଷ୍ଟ ଢଙ୍ଗରେ ବୋଳି ଦିଆଯାଏ ବା ଲିପି ଦିଆଯାଏ ଓ ତାହା ସେହି ଧ୍ୱନିର ପ୍ରତୀକ ବୋଲି ଶିଖାଇ ଦିଆଗଲେ ଆମେ ସେହି ଲିପା ଯାଇଥିବା ରୂପକୁ ଦେଖି
उद्दिष्ट ध्वनि उच्चारण करू। भाषा क्षेत्र रे ध्वनिर लिपन रूप को लिपि कुहा जाए। पिला माने मन कर आमे कहूचे क क ये गोटे ध्वनि कि ख गोटे ध्वनि है। अच्छा आमे ताकू जिते बड़े लेखु क ख ताकू गोटे निर्दिष्ट रूप दो। ख क म च गोटे गोटे निर्दिष्ट रूप देऊ। जेते बेले आमे ताकू लेखि दऊ ताकू गोटे निर्दिष्ट रूप दऊ। पत्थर कांथ तंबा पट्टा कन्ना बा कागज रे एपर निर्दिष्ट रंग रे निर्दिष्ट रे ताकू कौन कर जाए बोली दिया जाए बा लिपि दिया जाए। शुणा जाउतुबा ध्वनि गुडी को देखिवा पई आमे कौन करू पत्थर कांथ तंबा पट्टा कन्ना बा कागज रे एपरि निर्दिष्ट ढंग रे बोली दिया जाए बा लिपि दिया जाए और ता से ध्वनिर प्रतीक बोली शिखै दिया जाए। आमको एटा क एटा ख एटा म एटा च आमको शिखै दिया गले आमे सेही लिपा जाइतिबा रूप को देखि उद्दिष्ट ध्वनि को उच्चारण करू। एटी च क लेखा हेले च चर गोटे रूप क कर गोटे रूप आमे जानुचे ताकू मिसई के आमे लिखि दऊ एवं ताकू पढ़ू कौन च क चक अ ख अख क ळ कळ ये सब आमे ताकू पढ़ी थाउ। तेबे आमे से ध्वनिर प्रतीक बोली आमको से गुटे शिखाई दिया गला आमे सेही लिपा जाइथिबा रूप को देखि उद्दिष्ट ध्वनि उच्चारण करू। भाषा क्षेत्र रे ध्वनिर लिपन रूप को लिपि कुहा जाए। मन रख भाषा क्षेत्र रे ध्वनिर लिपन रूप को लिपि कुहा जाए। लिपि का कुहा जाए ना भाषा क्षेत्र रे ध्वनिर लिपन रूप को लिपि कुहा जाए। अ ए 26 ख ए छवि को देखिले आमे कौन कहू अख पुणी च ए 26 क ए छवि को देखिले आमे कौन कहू चक। एपरि कहिबा सह आमे तार अर्थ बा भाव को मध्य बुझिबा। पूर्वरु भाषा संबंध रे आलोचना कला बेले आमे जानिथिले जे भाषा हेउची प्रतीक बा संकेत। आगुरु आमे भाषा संबंध रे आलोचना कला बेले आमे जानिथिले जे भाषा हेउची प्रतीक बा संकेत। आमे चक्कर चित्र न करी केवल चक उच्चारण कले से वस्तुटी को बुझी जाऊ। आम चक्कर चित्र न करी आम खाली लिखिदबा च क लिखिदेले आम मन भीतर चक्कर गोटा चित्र आसी जाए। आम जानू एईटा को लिखिदेले आर ए जिनसटी हो चक एमती लिखिदेले ए जिनसटा को आमे बुझिबा। तेणु ए उच्चारण से वस्तुर प्रतीक। पुणी ए ध्वनिर उच्चारण को देखिबा ओ देखाइबा पई आमे जो संकेत आंकी देले ता से ध्वनिर प्रतीक भावे देखायला। व्यवहृत ध्वनिर प्रतिनिधित्व करुथिबा दृश्यमान संकेत बा प्रतीक हेउची लिपि। आमे जो ध्वनि को व्यवहार करू से ध्वनिर प्रतिनिधित्व करुथिबा दृश्यमान संकेत बा प्रतीक हेउची लिपि। पृथ्वीर सबु भाषार लिपि सृष्टि होई नाही। समृद्ध और विकसित भाषा मानकरे ज्ञान बा ज्ञान को साइति रखिबा पई और आदान प्रदान पई लिपिर व्यवहार करा जाए। पृथ्वीर सबु भाषार लिपि सृष्टि होई नाही। जो भाषा गुड़िक समृद्ध जो भाषा गुड़िक विकसित से समृद्ध और विकसित भाषा मानकरे ज्ञान बा ज्ञान को साइति रखिबा पई और आदान प्रदान पई लिपि व्यवहार करा जाए। गोटे समृद्ध भाषार गोटे विकसित लिपि माला व्यवहृत होता है। जो भाषा समृद्ध जो भाषा विकसित से समृद्ध विकसित भाषार लिपि माला व्यवहृत होता है। एपरि केतक भाषा रही
ଯେଉଁମାନଙ୍କର କଥନ ଭଙ୍ଗୀ ଭିନ୍ନ ମାତ୍ର ଲିଖନ ପଦ୍ଧତିର ଲିପି ସମାନ। ଏମିତି କେତେକ ଭାଷା ରହିଛି ଯେଉଁମାନଙ୍କର କହିବାର ଭଙ୍ଗୀ, କଥନ ଭଙ୍ଗୀ ଅର୍ଥାତ୍ କହିବାର ଭଙ୍ଗୀ ଭିନ୍ନ ମାତ୍ର ଲିଖନ ପଦ୍ଧତିର ଲିପି ହେଉଛି ସମାନ। ମୋ ଓଡ଼ିଆ ଭାଷାରେ ଦେଖିବା, ଓଡ଼ିଆ ଭାଷାର ସ୍ୱତନ୍ତ୍ର ଲିପି ଥିବା ବେଳେ ବଙ୍ଗଳା ଓ ଅହମିଆ ଭାଷାର ଗୋଟିଏ ପ୍ରକାରର ଲିପି ବ୍ୟବହୃତ ହୁଏ। ଓଡ଼ିଆ ଭାଷାର ସ୍ୱତନ୍ତ୍ର ଲିପି ରହିଥିବା ବେଳେ ବଙ୍ଗଳା ଓ ଅହମିଆ ଭାଷାରେ ଗୋଟିଏ ପ୍ରକାରର ଲିପି ବ୍ୟବହୃତ ହୁଏ। ଆମେରିକା ଅଧିବାସୀ ନିଜ ଭାଷାକୁ ଇଂରାଜୀ ନ କହି ଆମେରିକାନ ଭାଷା ବୋଲି କହନ୍ତି, ନାଇଁ କି? ଆମର ଆମେରିକା ଅଧିବାସୀ ନିଜ ଭାଷାକୁ ଇଂରାଜୀ ନ କହି କ'ଣ କହନ୍ତି? ଆମେରିକାନ ଭାଷା ବୋଲି କହନ୍ତି। କିନ୍ତୁ ଉଭୟ ଭାଷାରେ ଏକ ପ୍ରକାର ଲିପି ବ୍ୟବହାର କରାଯାଏ। ମନେ ରଖ, ଉଭୟ ଭାଷାରେ ଏକ ପ୍ରକାର ଲିପି। ଇଂରାଜୀ ଆମର ଯେଉଁ ଆମର ଆମେରିକା ଅଧିବାସୀ ନିଜ ଭାଷାକୁ ଇଂରାଜୀ ନ କହି ଆମେରିକାନ ଭାଷା ବୋଲି କହନ୍ତି। କିନ୍ତୁ ଉଭୟ ଭାଷାରେ ଅର୍ଥାତ୍ ଇଂରାଜୀ ଆଉ ଆମେରିକାନ ଭାଷାରେ ଗୋଟିଏ ପ୍ରକାର ଲିପି ବ୍ୟବହାର କରାଯାଏ। ରୁଷ, ଫରାସୀ ଆଦି ଭାଷାରେ ନିଜ ନିଜର ସ୍ୱତନ୍ତ୍ର ଲିପି ଥିବା ବେଳେ ଚୀନ ଭାଷାରେ ପ୍ରତ୍ୟେକ ଧ୍ୱନି ପାଇଁ ଲିପି ନଥାଇ ପ୍ରତ୍ୟେକ ଭାଷା ପାଇଁ ଗୋଟିଏ ଗୋଟିଏ ଚିତ୍ର ଆଙ୍କିବାକୁ ପଡ଼ିଥାଏ। ଏଠି ଗୋଟେ କଥା ମନେ ରଖ, ରୁଷ, ଫରାସୀ ଆଦି ଭାଷାରେ ନିଜ ନିଜର ସ୍ୱତନ୍ତ୍ର ଲିପି ଥିବା ବେଳେ ଚୀନ ଭାଷାରେ ପ୍ରତ୍ୟେକ ଧ୍ୱନି ପାଇଁ ଲିପି ନଥାଇ ପ୍ରତ୍ୟେକ ଭାଷା ପାଇଁ ଗୋଟିଏ ଗୋଟିଏ ଚିତ୍ର ଆଙ୍କିବାକୁ ପଡ଼ିଥାଏ। ଚୀନ ଭାଷାରେ ପ୍ରତ୍ୟେକ ଧ୍ୱନି ପାଇଁ ଲିପି ନଥାଇ ପ୍ରତ୍ୟେକ ଶବ୍ଦ ପାଇଁ ଚୀନ ଭାଷାରେ ପ୍ରତ୍ୟେକ ଧ୍ୱନି ପାଇଁ ଲିପି ନଥାଇ ପ୍ରତ୍ୟେକ ଶବ୍ଦ ପାଇଁ ଗୋଟିଏ ଗୋଟିଏ ଚିତ୍ର ଆଙ୍କିବାକୁ ପଡ଼ିଥାଏ। ଏହି ଚିତ୍ରଲିପି ମଧ୍ୟ ସେ ଭାଷାର ସ୍ୱାତନ୍ତ୍ର୍ୟ ପ୍ରଦର୍ଶନ କରିଥାଏ। ଏ କଥା ଟିକେ ମନେ ରଖ, ଚୀନ ଭାଷାରେ ପ୍ରତ୍ୟେକ ଧ୍ୱନି ପାଇଁ ଲିପି ନାହିଁ। ଚୀନ ଭାଷାରେ ପ୍ରତ୍ୟେକ ଧ୍ୱନି ପାଇଁ ଲିପି ନଥାଇ ପ୍ରତ୍ୟେକ ଶବ୍ଦ ପାଇଁ ଗୋଟିଏ ଗୋଟିଏ ଚିତ୍ର ଆଙ୍କିବାକୁ ପଡ଼ିଥାଏ। ଏହି ଚିତ୍ରଲିପି ମଧ୍ୟ ସେ ଭାଷାର ସ୍ୱାତନ୍ତ୍ର୍ୟ ପ୍ରଦର୍ଶନ କରିଥାଏ। ପିଲାମାନେ, ତୁମେ ଧ୍ୱନି ବିଷୟରେ ଜାଣିଲ, ଲିପି ବିଷୟରେ ଜାଣିଲ। ଏବେ ଆମେ ବର୍ଣ୍ଣ ବିଷୟରେ ଜାଣିବା। ସବୁ ଭାଷାର ଧ୍ୱନି ନିଶ୍ଚୟ ଅଛି, କିନ୍ତୁ କେବଳ ସମୃଦ୍ଧ ବିକଶିତ ଭାଷାର ଲିପି ଥାଏ। ସବୁ ଭାଷାର ଧ୍ୱନି ନିଶ୍ଚୟ ଅଛି, କିନ୍ତୁ କେବଳ ସମୃଦ୍ଧ ବିକଶିତ ଭାଷାର ଲିପି ଥାଏ। ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ, ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ତେବେ ବର୍ଣ୍ଣ କ'ଣ? ନା ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଅର୍ଥାତ୍ ଧ୍ୱନିକୁ ଉଚ୍ଚାରଣ କରିବା, ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ସାଧାରଣ ଭାବେ ଗୋଟିଏ ଗୋଟିଏ ଧ୍ୱନି ପାଇଁ ଗୋଟିଏ ଗୋଟିଏ ଲିପି ରଖାଯାଏ। ଗୋଟିଏ ଗୋଟିଏ ଧ୍ୱନି ପାଇଁ ଗୋଟିଏ ଗୋଟିଏ ଲିପି ରଖାଯାଏ। କିନ୍ତୁ କେତେକ ସ୍ଥଳରେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ଏବଂ ଏକାଧିକ ଧ୍ୱନି ପାଇଁ ଗୋଟିଏ ଲିପି ମଧ୍ୟ ବର୍ଣ୍ଣ ଆକାରରେ ରହିପାରେ। କେତେକ ସ୍ଥଳରେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ଅଛି ଏବଂ ଏକାଧିକ ଧ୍ୱନି ପାଇଁ ଗୋଟିଏ ଲିପି ମଧ୍ୟ ବର୍ଣ୍ଣ ଆକାରରେ ରହିପାରେ। ଓଡ଼ିଆ ବର୍ଣ୍ଣମାନଙ୍କ ମଧ୍ୟରୁ ଗୋଟିଏ ସ ଧ୍ୱନି, ଓଡ଼ିଆ ବର୍ଣ୍ଣମାନଙ୍କ ମଧ୍ୟରୁ ଗୋଟିଏ ସ ଧ୍ୱନି ପାଇଁ 3ଟି ଲିପି ରହିଛି। କ'ଣ କ'ଣ? ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ୍ୟ ସ। ଆମେ ବ୍ୟବହାର କରୁ। କେଉଁଠି ତାଲବ୍ୟ ସ ବ୍ୟବହାର କରୁ, କେଉଁଠି ମୂର୍ଧନ୍ୟ ସ ବ୍ୟବହାର କରୁ, କେଉଁଠି ଦନ୍ତ୍ୟ ସ ବ୍ୟବହାର କରୁ। ସ ଧ୍ୱନି ପାଇଁ ଆମ ଓଡ଼ିଆ ବର୍ଣ୍ଣମାଳାରେ ସ ଧ୍ୱନି ପାଇଁ 3ଟି ଲିପି ରହିଛି। ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ୍ୟ ସ। ଏହାର 3 ପ୍ରକାର ଉଚ୍ଚାରଣ ଆଜି ଆମ ଭାଷାରେ ନାହିଁ,
କିନ୍ତୁ ତିନୋଟି ବର୍ଣ୍ଣର ବ୍ୟବହାର ରହିଛି। ତିନି ପ୍ରକାର ସ ଆମେ ଲେଖୁ। ସେମିତି ହର୍ଷୁ ଇ ଦୀର୍ଘ ଇ ଏବଂ ହର୍ଷୁ ଉ ଦୀର୍ଘ ଉ ମଧ୍ୟ ଏହିପରି ଗୋଟିଏ ଗୋଟିଏ ଧ୍ୱନି ପାଇଁ ଦୁଇଟି ଲିପି ବ୍ୟବସ୍ଥା ରହିଛି। ଆମେ ଉ କହୁ, କହିଲା ବେଳେ ଉ କହୁ, କିନ୍ତୁ ଲେଖିଲା ବେଳେ କେଉଁଠି ହର୍ଷ ଉ ଲେଖୁ, କେଉଁଠି ଦୀର୍ଘ ଉ ଲେଖୁ। ସେମିତି ଇ ଉଚ୍ଚାରଣ କରୁ, କିନ୍ତୁ କେଉଁଠି ହର୍ଷ ଇ ଲେଖୁ, କେଉଁଠି ଦୀର୍ଘ ଇ ଲେଖୁ। ସେ କଥା କୁହାଯାଉଛି ହର୍ଷ ଇ ଦୀର୍ଘ ଇ ଏବଂ ହର୍ଷ ଉ ଦୀର୍ଘ ଉ ମଧ୍ୟ ସେହିପରି ଗୋଟିଏ ଗୋଟିଏ ଧ୍ୱନି ପାଇଁ ଦୁଇଟି ଲିପି ବ୍ୟବସ୍ଥା ଚଳି ଆସିଛି। ଓଡ଼ିଆ ଭାଷାର ଯୁକ୍ତ ବର୍ଣ୍ଣରେ ଏପରି କେତେକ ଚିହ୍ନ ଅଛି ଯାହା ଗୋଟିଏ ପ୍ରକାର ଲେଖାଯାଉଥିଲେ ମଧ୍ୟ ଭିନ୍ନ ସ୍ଥିତିରେ ଭିନ୍ନ ଉଚ୍ଚାରଣ ହୋଇଥାଏ। ଓଡ଼ିଆ ଭାଷାରେ, ଆମ ଓଡ଼ିଆ ଭାଷାରେ ଯୁକ୍ତ ବର୍ଣ୍ଣରେ ଏପରି କେତେକ ଚିହ୍ନ ଅଛି ଯାହା ଗୋଟିଏ ପ୍ରକାର ଲେଖାଯାଉଥିଲେ ମଧ୍ୟ ଭିନ୍ନ ସ୍ଥିତିରେ ଭିନ୍ନ ଉଚ୍ଚାରଣ ହୋଇଥାଏ। ଯଥା ମୁଣ୍ଡ, ଦେଖ ମୁଣ୍ଡ ଆମେ ଲେଖୁ ମୁଣ୍ଡ ମହର୍ଷୁକାରେ ମୁଁ, ଏଠାରେ ଣ ତଳେ ଯେଉଁ ଚିହ୍ନଟି ଦିଆଯାଇଛି, ଦୁଇ ଭଳି ଯେଉଁ ଚିହ୍ନଟି ଦିଆଯାଇଛି ତାହା କ'ଣ? ଡ। ମୁଣ୍ଡ ଣ ଡଣ୍ଡ ମୁଣ୍ଡ ଆମେ ଲେଖୁ। ଆଚ୍ଛା, ତ ଆମେ ଯେତେବେଳେ ଲେଖୁ ମୁକ୍ତା, ମୁକ୍ତା ମହର୍ଷୁକାରେ ମୁଁ କ ତଳେ ସେମିତି ଦୁଇ ଭଳି ଚିହ୍ନଟି ଦିଆଯାଇଥାଏ, ଦୁଇ ଚିହ୍ନଟି। ସେଠି ସେଇ ଦୁଇ ଚିହ୍ନଟା କ'ଣ? ଏଠି ତ ହେଲା ଡ, କିନ୍ତୁ ଏଠି କ'ଣ? ସେଇ ଚିହ୍ନଟି ହେଉଛି ତ। ମୁକ୍ତା ଦେଖ ଏକା ପ୍ରକାର ଚିହ୍ନ ସେଇ ଦୁଇ। ଆଚ୍ଛା, ଯେତେବେଳେ ସେଇ ଦୁଇ ଭଳି ଚିହ୍ନଟି ମୂର୍ଧନ୍ୟ ତଳେ ଦିଆଯାଏ, ମୂର୍ଧନ୍ୟ ତଳେ ଦିଆଯାଏ, ସେ କ'ଣ ହେଇଯାଏ? ଡର ଉଚ୍ଚାରଣ ହୁଏ। କିନ୍ତୁ ସେହି ଚିହ୍ନଟି କ ତଳେ ଦେଲେ ତାହା ତ ହେଇଯାଏ। ମୁକ୍ତା କ ତକ ତ, ଏଠି ମୁଣ୍ଡ ଣ ଡଣ୍ଡ, ଏଇଟାକୁ ଜାଣିବା ଦରକାର। ଣ ତଳେ ସେଇ ଦୁଇ ଭଳି ଚିହ୍ନ ଦେଲେ ସେଠି ଡର ଉଚ୍ଚାରଣ ଆସେ, ଣ ଡଣ୍ଡ। ଆଚ୍ଛା, ଏଠି ମୁକ୍ତା କ ତଳେ ସେଇ ଦୁଇ ଭଳି ଚିହ୍ନ ଦେଲେ ସେ କ'ଣ ହବ? ତ ଫଳା ହେଇଯାଏ, ତ। କ ତକ ତ ମୁକ୍ତା ମହର୍ଷୁକାରେ ମୁଁ, କ ତକ ତ ମୁକ୍ତା ଆକାରେ ତା, ମୁକ୍ତା। ଏପରି ଆଉ କେତେକ ଉଦାହରଣ ମଧ୍ୟ ଓଡ଼ିଆ ଭାଷାରେ ମିଳେ। ଇଂରାଜୀ ଭାଷାର ବର୍ଣ୍ଣରେ ଲେଖିବା ଏବଂ ଉଚ୍ଚାରଣ କରିବାରେ ଏଭଳି ବହୁ ବିଷମତା ଦେଖାଯାଏ ଇଂରାଜୀ ଭାଷାରେ। ତଥାପି ଏସବୁକୁ ଅଭ୍ୟାସ ଯୋଗେ ମନେ ରଖି ଶିଖିବାକୁ ହୁଏ। ଏଗୁଡ଼ିକ ଅଭ୍ୟାସ ଯୋଗେ ମନେ ରଖି ଧୀରେ ଧୀରେ ଶିଖିବାକୁ ହୁଏ। ଗୋଟିଏ ଭାଷା କହିବା ପାଇଁ ସେଇ ଭାଷାର ଧ୍ୱନିକୁ ଶିଖିବାକୁ ହୁଏ। ସେଇ ଭାଷାକୁ ପଢ଼ିବା ପାଇଁ ତାର ଲିପିକୁ ଜାଣିବାକୁ ହୁଏ, ନାଇଁ କି? ଗୋଟିଏ ଭାଷା କହିବା ପାଇଁ ସେଇ ଭାଷାର ଧ୍ୱନିକୁ ଶିଖିବାକୁ ହୁଏ। ସେଇ ଭାଷାକୁ ପଢ଼ିବା ପାଇଁ ତାର ଲିପିକୁ ଜାଣିବାକୁ ହୁଏ। ଏହି ଧ୍ୱନି ଓ ତାର ପ୍ରତୀକ ଲେଖ ରୂପ, ଏହି ଧ୍ୱନି ଓ ତାର ପ୍ରତୀକ ଲେଖ ରୂପ ଲିପି ହେଉଛି ବର୍ଣ୍ଣ ଏବଂ ଯେଉଁ ଶୈଳୀରେ ଏହା ସଜାଯାଇ ଶିଖାଯାଏ ତାକୁ ବର୍ଣ୍ଣମାଳା କୁହାଯାଏ। ତେବେ ଧ୍ୱନି ଓ ତାର ପ୍ରତୀକ ଲେଖ ରୂପ ଲିପି ହେଉଛି ବର୍ଣ୍ଣ ଏବଂ ଯେଉଁ ଶୈଳୀରେ ଏହା ସଜାଯାଇ ଶିଖାଯାଏ ତାକୁ କ'ଣ କୁହାଯାଏ? ତାକୁ ବର୍ଣ୍ଣମାଳା କୁହାଯାଏ। ମନେ ରଖ, ବର୍ଣ୍ଣ ବର୍ଣ୍ଣମାଳା। ଧ୍ୱନି ଓ ତାର ପ୍ରତୀକ ଲେଖ ରୂପ ଲିପି ହେଉଛି ବର୍ଣ୍ଣ ଏବଂ ଯେଉଁ ଶୈଳୀରେ ଏହା ସଜାଯାଇ ଶିଖାଯାଏ ତାକୁ ବର୍ଣ୍ଣମାଳା କୁହାଯାଏ। ପିଲାମାନେ, ତୁମେ ଧ୍ୱନି ବିଷୟରେ ଜାଣିଲ, ଲିପି ବିଷୟରେ ଜାଣିଲ, ବର୍ଣ୍ଣ ବିଷୟରେ ଜାଣିଲ। ଆଉ ଗୋଟିଏ କଥା ଆମେ ଜାଣିବା, ତାହା ହେଉଛି ଅକ୍ଷର। ସାଧାରଣ ଭାବେ ଆମେ ବର୍ଣ୍ଣ, ଲିପି ଓ ଅକ୍ଷରକୁ ଏକା କଥା ବୋଲି ବୁଝିଥାଉ। ଆମେ ସାଧାରଣତଃ ଜାଣୁ ଯେ ବର୍ଣ୍ଣ, ଲିପି ଓ ଅକ୍ଷର ହେଉଛି ଏକା, ନାଇଁ କି? ସାଧାରଣ ଭାବେ ଆମେ ବର୍ଣ୍ଣ, ଲିପି ଓ ଅକ୍ଷରକୁ ଏକା କଥା ବୋଲି ବୁଝିଥାଉ। ବର୍ଣ୍ଣମାଳାରେ ଥିବା ଲିପିକୁ ସେହି ଭାଷାର ଅକ୍ଷର ବୋଲି ଅନେକ କହିଥାନ୍ତି। ବର୍ଣ୍ଣମାଳାରେ ଯେଉଁ ଲିପି ଥାଏ ତାକୁ ସେହି ଭାଷାର ଅକ୍ଷର ବୋଲି ଅନେକ କହିଥାନ୍ତି।
एहार कारण है यही शब्दर अर्थ जहाँ क्षर हुए नहीं ताहा अक्षर। मन रख, जहाँ क्षर हुए नहीं, ये शब्दर अर्थ जहाँ क्षर हुए नहीं ता अक्षर। गोटे कथा बा ज्ञान को लिखि रखिदेले या बहु काल जाए स्थायी हो रही जाए, जहाँ क्षर हुए नहीं बा क्षय हुए नहीं, शीघ्र नष्ट हुए नहीं। बुझी, जहाँ क्षर हुए नहीं बा क्षय हुए नहीं, शीघ्र नष्ट हुए नहीं, ता कालक्रमे लिपि ता हूँ कौन अक्षर। जहाँ क्षर हुए नहीं बा क्षय हुए नहीं, शीघ्र नष्ट हुए नहीं, तेणु कालक्रमे लिपि माध्यम साहित्य रखा जाउथिबारु लिपि को अक्षर कुआ जाइछि। मन रख, कालक्रमे लिपि माध्यम गुड़ी को कौन करा जाए, साहित्य रखा जाए। साहित्य रखा जाउथिबारु लिपि को अक्षर कुआ जाइछि। किंतु आज आधुनिक व्याकरण रे अक्षर कहले गोटे स्फुटरे बा गोटे थररे उच्चारित ध्वनि, उच्चारित ध्वनि बा ध्वनि मानंकु बुझुछु। जेमिति कि कुआ जाइछि जता ओ, ओ गोटे अक्षर। ध, धरिबा को आदेश देला बेले आमे कहू ध, ध धरिबा को आदेश देला बेले एपरि कुआ जाए। एहा ध एवं अ मिसी गोटे अक्षर, ध अ मिसी गोटे अक्षर। ख एवं आ मिसी कौन है, खा गोटे अक्षर। कारण या गोटे थररे उच्चारित हेउछि। कष्ट, यही शब्द रे क अ स ट अ ध्वनि गुड़िक क्रम भाव रही। कष्ट, क केमती क अ, स्ट केमती स ट अ, स मूर्धन्य स। तेबे क केमती क अ, कष्ट मूर्धन्य स ट अ इसी स्ट कष्ट। ध्वनि गुड़िक ये ध्वनि गुड़िक क्रम भाव रही। उच्चारण बेले क अ गोटे थर उच्चारित हुए, आम कौन कहू क। तेणु यह गोटे अक्षर एवं स ट अ मिसिक कौन है गोटे थर स्ट, गोटे थर उच्चारित हुए स्ट। तेणु यह गोटे अक्षर कष्ट। क गोटे अक्षर, स्ट गोटे अक्षर। किंतु क दीटा अक्षर मिसिक स्ट तीनटा ध्वनि को नहीं। क क अ मिसिक क स ट अ मिसिक स्ट बुझिपार ना नहीं। तेणु से कहूँ उच्चारण बेले क अ गोटे थर उच्चारित हुए, तेणु यह गोटे अक्षर। सेमती स ट अ गोटे थर उच्चारित हुए, तेणु यह गोटे अक्षर। एहीपरि विचार कले बस, आम कहू बस दुईटे अक्षर ब दंत्य स, किंतु बस गोटे अक्षर। सेमती उठ दुईटे अक्षर हर्ष उठ, किंतु उठ गोटे अक्षर। एमती दुई तीन चारिटी ध्वनि को नहीं गोटे गोटे अक्षर हो पारे आम ओडिया भाषा। एमती दुईटी तीनिटी चारिटी ध्वनि को नहीं, दुई तीन चारिटी ध्वनि को नहीं गोटे गोटे अक्षर हो पारे। उदाहरण स्वरूप सौराष्ट्र गोटे शब्द सौराष्ट्र। सौ केमती दंत्य स व अ मिसिक रही स्वराष्ट्र, स्वराष्ट्र स्वराष्ट्र दंत्य स व अ मिसिक कौन है
ସ୍ୱ। ରା କେମିତି ହେଇଛି? ର ଆ ରା। ଷ୍ଟ୍ର କେମିତି ହେଲା? ମୂର୍ଧନ୍ୟାସ ଟ ର ଅ ମିଶିଲା। ସ୍ୱ ରା ଷ୍ଟ୍ର। ସ୍ୱରାଷ୍ଟ୍ର। ସ୍ୱ ରା ଷ୍ଟ୍ର ମିଶିକରି ହେଲା ସ୍ୱରାଷ୍ଟ୍ର। ଏଥିରେ ପ୍ରଥମ ଅକ୍ଷରରେ 3ଟି, ଦ୍ୱିତୀୟ ଅକ୍ଷରରେ 2ଟି ଓ ତୃତୀୟ ଅକ୍ଷରରେ 4ଟି ଧ୍ୱନି ଅଛି। ଦେଖ, ସ୍ୱରେ କେତୋଟି ଧ୍ୱନି ଅଛି? 3ଟି। ରାରେ କେତୋଟି ଧ୍ୱନି ଅଛି? 2ଟି। ଷ୍ଟ୍ରରେ କେତୋଟି ଧ୍ୱନି ଅଛି? 4ଟି ଧ୍ୱନି ରହିଛି। ନାଇଁ କି? ପ୍ରଥମ ଅକ୍ଷରରେ 3ଟି, ଦ୍ୱିତୀୟ ଅକ୍ଷରରେ 2ଟି ଓ ତୃତୀୟ ଅକ୍ଷରରେ 4ଟି ଧ୍ୱନି ରହିଛି। ତେଣୁ ଆମ ଭାଷାରେ 2ଟି, 3ଟି, 4ଟି ଧ୍ୱନିକୁ ନେଇ ଗୋଟିଏ ଗୋଟିଏ ଅକ୍ଷର ମଧ୍ୟ ହୋଇପାରେ। ପିଲାମାନେ, ତୁମେ ଅକ୍ଷର ବିଷୟରେ ମଧ୍ୟ ଜାଣିପାରିଲ। ପରବର୍ତ୍ତୀ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଏଇଠାରେ ରଖୁଛି। ଏହି ବିଷୟର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।